ଭଦ୍ରକରେ ବିଧାୟକଙ୍କର ଭଦ୍ରକ ବିଧାୟକ ଗୁଣ୍ଡାମାନେ ଯେପରି ଭାବରେ କଂଗ୍ରେସ କର୍ମୀଙ୍କୁ ମାରିଛନ୍ତି ଏବଂ କଂଗ୍ରେସ ଭଦ୍ରକ ବନ୍ଦ ଡାକରା ଦେଲାବେଳେ ଯେପରି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ପିଲାମାନଙ୍କୁ ଯେଉଁ ବାଡ଼େଇଛନ୍ତି ଏକ ନିନ୍ଦନୀୟ ଘଟଣା ଏବଂ ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସ୍ୱାଧୀନତାକୁ ହତ୍ୟା କରୁଛନ୍ତି। ବିଜୁ ଜନତା ଦଳ ଯେପରି ଭାବରେ ଅହଂକାରରେ ଫାଟି ଯାଇଛି ତାକୁ ନିଶ୍ଚିତ ଭାବେ ପ୍ରତିରୋଧ କରାଯିବ।